ବନ୍ଦେ ଉତ୍କଳ ଜନନୀ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ। ଭାଗ 1 ବାଇ ମୋ ଓଡ଼ିଶା ଚ୍ୟାନେଲ। 1. ଜୟକୃଷ୍ଣ ରାଜଗୁରୁ ଅର୍ଥାତ୍ ଜୟୀ ରାଜଗୁରୁ। ଜନ୍ମ 29 ଅକ୍ଟୋବର 1739, ମୃତ୍ୟୁ 6 ଡିସେମ୍ବର 1806, ପୁରୀ ଜିଲ୍ଲାର ସୁଆଣ୍ଡୁ ଗ୍ରାମ। ସେହିପରି ଗୋପବନ୍ଧୁ ଦାସ, ଜନ୍ମ 9 ଅକ୍ଟୋବର 1877, ମୃତ୍ୟୁ 17 ଜୁନ୍ 1928, ପୁରୀ ଜିଲ୍ଲାର ସୁଆଣ୍ଡୁ ଗ୍ରାମ। ପିତା ଶ୍ରୀ ଦୈତାରୀ ଦାସ ଏବଂ ମାତା ସ୍ୱର୍ଣ୍ଣମୟୀ ଦେବୀ। 3ରେ ଅଛନ୍ତି ଡକ୍ଟର ଏକରାମ ରସୁଲ, ଜନ୍ମ 17 ଜୁନ୍ 1871 ଏବଂ ମୃତ୍ୟୁ 3 ଏପ୍ରିଲ 1943, ଦରିଆପୁର କଟକ। ପିତା ମୌଲାନା ସାୟଦ ଅତଉଲ୍ଲାହ, ମାତା ନସିରେନ ବିବି। 4ରେ ଭାଗୀରଥୀ ମହାପାତ୍ର, ଜନ୍ମ 28 ଏପ୍ରିଲ 1892, ମୃତ୍ୟୁ 1983, ଛତରା ଜଗତସିଂହପୁର। ସେହିପରି କୃପାସିନ୍ଧୁ ମିଶ୍ର 5ରେ 27 ଜୁନ୍ 1887 ଏବଂ ମୃତ୍ୟୁ 12 ଫେବୃଆରୀ 1926, ବୀର ହରେକୃଷ୍ଣପୁର ପୁରୀ। ଆପଣଙ୍କ ମନରେ ସ୍ୱତଃ ପ୍ରଶ୍ନ ଉଠିଥିବ, କାହିଁକି ଆମେ ଏମାନଙ୍କୁ ଜାଣିବା? କାରଣ କାଲି ଆପଣ ଏକ ସ୍ୱାଧୀନତା ମହୋତ୍ସବକୁ ଯିବେ, ସେଠାରେ ଓଡ଼ିଶାର 10 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ନ କହିଲେ ଆପଣଙ୍କୁ ଖରାପ ଲାଗିବ। ସେହିପରି ଗୋଟିଏ ଡିବେଟ୍ରେ ଭାଗ ନେଇଥିବେ, ସେଠି 15 ଜଣ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ନ କହିଲେ ଆପଣଙ୍କୁ ସ୍ୱତଃ ଖରାପ ଲାଗିବ। ତେଣୁ ଏମାନଙ୍କୁ ଜାଣିବା ଦରକାର। 6ରେ ଅଛନ୍ତି ହରେକୃଷ୍ଣ ମହତାବ, ଜନ୍ମ 21 ନଭେମ୍ବର 1899, ମୃତ୍ୟୁ 2 ଜାନୁଆରୀ 1987, ଭଦ୍ରକ ଜିଲ୍ଲା। 7ରେ ନିରଞ୍ଜନ ପଟ୍ଟନାୟକ, ଜନ୍ମ 24 ନଭେମ୍ବର 1896, ମୃତ୍ୟୁ 15 ଅଗଷ୍ଟ 1943, ରୁଖକଣା ଗଞ୍ଜାମ ଜିଲ୍ଲା। ପିତା ଦାମୋଦର ଦାସ ଏବଂ ମାତା ହାରାମଣୀ ଦେବୀ। ସେହିପରି 8ରେ ନୀଳକଣ୍ଠ ଦାସ, ଜନ୍ମ 5 ଅଗଷ୍ଟ 1884 ଏବଂ ମୃତ୍ୟୁ 6 ନଭେମ୍ବର 1967, ଜନ୍ମ ହୋଇଛନ୍ତି ସେ ଶ୍ରୀରାମଚନ୍ଦ୍ରପୁର ଶାସନ, ପୁରୀ ଜିଲ୍ଲାରେ। ପିତା ଅନନ୍ତ ଦାସ ଏବଂ ମାତା ହାରା ଦେବୀଙ୍କ କୋଳରେ। 9ରେ ଅଛନ୍ତି ଜଗନ୍ନାଥ ମିଶ୍ର, ଜନ୍ମ 1906, ନଦୀବନ୍ଧ ଗଞ୍ଜାମ ଜିଲ୍ଲା। 10ରେ ଲକ୍ଷ୍ମୀ ନାରାୟଣ ମିଶ୍ର, 11 ଏପ୍ରିଲ 1984, ମୃତ୍ୟୁ 30 ମେ 1961, ସମ୍ବଲପୁର ଜିଲ୍ଲା। 11 ନୃସିଂହ ଗୁରୁ, 24 ମାର୍ଚ୍ଚ 1902ରେ ଜନ୍ମ ଏବଂ ମୃତ୍ୟୁ 1984ରେ। ତାଙ୍କ ଜନ୍ମ ଗୁରୁପଲ୍ଲୀ, ସମ୍ବଲପୁରରେ। ପିତା ଗଣେଶ ରାମ ଗୁରୁ ଏବଂ ମାତା ରୁକ୍ମିଣୀ ଦେବୀ। 12ରେ ଅଛନ୍ତି ନବକୃଷ୍ଣ ଚୌଧୁରୀ, ତାଙ୍କ ଜନ୍ମ 27 ନଭେମ୍ବର 1901 ଏବଂ ମୃତ୍ୟୁ 24 ଜାନୁଆରୀ 1984, ଜଗତସିଂହପୁର ଜିଲ୍ଲାରେ। ପିତା ଗୋକୁଳାନନ୍ଦ ଚୌଧୁରୀ। ଧନ୍ୟବାଦ।